ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁମରୋଲୋଜିର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଜାଣୁ, ମଣିଷ ଯଦି ଜନ୍ମ ହେଇଛି, ମୃତ୍ୟୁ ପର୍ଯ୍ୟନ୍ତ ତାର ଜୀବନ କାଳ ମଧ୍ୟରେ ନିହାତି ଦୁଃଖ ଆଉ ସୁଖ ମିଶିକି ଆସିବ। କିନ୍ତୁ ବେଳେ ବେଳେ ଏମିତି ଲାଗେ ଯେମିତି ଜୀବନଟା ଅଟକି ଯାଇଛି। ଏମିତି କିଛି ସମସ୍ୟା ଆସେ, ଲାଗେ ଯେମିତି ତାର କିଛି ସମାଧାନ ନାହିଁ। ସେ କୌଣସି ରିଲେସନସିପ୍ର ଇସ୍ୟୁ ହଉ, କୌଣସି ହେଲ୍ଥ ଇସ୍ୟୁ ହଉ, କୌଣସି ମନିର ପ୍ରୋବ୍ଲେମ୍ ହଉ, ଆପଣଙ୍କର ଅଲଗା କିଛି ଜିନିଷ ହଉ, ଏମିତି ବହୁତ ଥର ଆପଣମାନେ ସମସ୍ୟାର ସମ୍ମୁଖୀନ ହେଇଥିବେ। ଆଜି ମୁଁ ଏମିତି ଏକ ରେମେଡି ନେଇକି ଆସିଛି, ଯାହାକି ଲାଲ କିତାବ, ଯାହାକି ଏଷ୍ଟ୍ରୋଲୋଜିର ଗୋଟେ ପାର୍ଟ। ଆପଣ ଜାଣିଥିବେ ମଧ୍ୟ, ଶୁଣିଥିବେ ବାରମ୍ବାର ଲାଲ କିତାବ ରେମେଡି। ସେଇଟା ମୁଁ ନେଇକି ଆସିଛି ଆପଣଙ୍କ ପାଇଁ, ଆପଣଙ୍କ ପ୍ରୋବ୍ଲେମକୁ କେମିତି ଆମେ ସଲ୍ଭ କରିପାରିବା। ଏଇ ଉପାୟଟି ସମସ୍ତେ କରିପାରିବେ, ଯେଉଁମାନେ ବି ଏମିତି ଗୋଟେ ସିଚୁଏସନରେ ଅଛନ୍ତି ଯୋଉଠି ଲାଗୁଛି ଯେ ଆମେ ତାର କିଛି ସଲ୍ୟୁସନ ପାଉନୁ, ଆମେ ସବୁ ଭଗବାନଙ୍କ ଉପରେ ଛାଡ଼ି ଦଉଛୁ, ଯାହା ହବ ଦେଖାଯିବ। ଆଜିର ଉପାୟ ସେମାନଙ୍କ ପାଇଁ। ତ କେମିତି କରିବା ସେ ଉପାୟଟା? ଉପାୟ ପାଇଁ ଆମକୁ ଦରକାର ଗୋଟେ ତାଲା ଆଉ ଗୋଟେ ଚାବି। ଭାବନ୍ତୁ, ଏଇ ତାଲାଟା ହେଲା ଆପଣଙ୍କର ପ୍ରୋବ୍ଲେମ ଆଉ ଏଇ ଚାବିଟା ହେଲା ତାର ସମାଧାନ। ତ ଆପଣ କ'ଣ କରିବେ? କୌଣସି ବି ଦିନ, ଶନିବାରକୁ ଛାଡ଼ି, କାହିଁକିନା ଆମେ ଜାଣିଛୁ ଏଇଟା ଲୁହାରେ ବନିଛି ଆଉ କୌଣସି ବି ମେଟାଲ ଜିନିଷ ଶନିବାର ଦିନ କିଣିବା ଭଲ ନୁହେଁ। ତ ଆପଣ ଶନିବାର ଛାଡ଼ିକି ସପ୍ତାହର କୌଣସି ବି ଦିନ ଆପଣ ଏଇ ଉପାୟଟି କରିପାରନ୍ତି। ଗୋଟେ ତାଲା ଚାବି କିଣିକି ଆଣିବେ ଆଉ ତାପରେ ଚାବିଟାକୁ ତାଲାରେ ଲଗେଇଦେବେ। କୌଣସି ବି ମନ୍ଦିର, କୌଣସି ବି ହୋଲି ପ୍ଲେସ୍, କୌଣସି ବି ଜାଗା ହେଇପାରେ, ଆପଣ ଯୋଉ ଧର୍ମରେ ବିଶ୍ୱାସ କରନ୍ତି ସେଇ ଜାଗାକୁ ଯାଇକି ଆପଣ ତାକୁ ଛାଡ଼ିକି ଆସିବେ। ଯିଏ ହେଲେ ଜଣେ ତାକୁ ତ ନିହାତି ଉଠେଇବ। ଯେତେବେଳେ ସେ ତାଲାର ଚାବିଟି ଖୋଲିବ ଆଉ ତାର ୟୁଜରେ ଆଣିବ, ଆପଣ ଦେଖିବେ ଆପଣଙ୍କର ସମସ୍ୟାର ସମାଧାନ ଇଜିଲି ହେଇଗଲା। ତ ଆପଣ ଭାବୁଥିବେ ଏଇଟା କେମିତି ଗୋଟେ ଅଜବ ଉପାୟ, କିନ୍ତୁ ଏଇଟା ଟେଷ୍ଟେଡ ଆଉ ଯୋଉଟା ଆମର ପୁରାତନ ଗ୍ରନ୍ଥ, ସେଇଥିରେ ଏଇଟା ଉଲ୍ଲେଖ ଅଛି, ତାଲା ଚାବିର ଉପାୟ। ଆଉ ବହୁତ ଜଣ ଏଇଥିରୁ ବେନିଫିଟ ମଧ୍ୟ ପାଇଛନ୍ତି। ଆପଣ ସେମିତିରେ ତ ସମସ୍ୟାରେ ଅଛନ୍ତି, ସମାଧାନ ପାଉନାହାନ୍ତି, ଥରେ ଏଇ ଉପାୟ କରିକି ଦେଖନ୍ତୁ। ମୁଁ ଆଶା କରୁଛି ଆପଣଙ୍କ ସମସ୍ୟାର ସମାଧାନ ନିହାତି ହେଇଯିବ। ଜଗନ୍ନାଥ କରନ୍ତୁ ଆପଣ କେବେ ବି ଏମିତି ସମସ୍ୟାର ସମ୍ମୁଖୀନ ହୁଅନ୍ତୁ ନାହିଁ। ଆଉ ଯଦି କୌଣସି ବି ସମସ୍ୟା ଆପଣଙ୍କ ଜୀବନରେ ଆସୁଛି, ତାହେଲେ ଠାକୁର ଆପଣଙ୍କୁ ନିହାତି କିଛି ଆଶାର ଆଲୋକ ଦିଅନ୍ତୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।